କିଛି ମାସ ପୂର୍ବରୁ ଭୀମସାରକୁ ଆସିଥିବା ଦୁଇଟି ବ୍ୟାଟେରୀ ଗାଡ଼ି ରୋଗୀଙ୍କୁ ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ନେବା ଆଣିବା ପାଇଁ ଆସିଥିଲା। ହେଲେ ଦୀର୍ଘ ଦିନ ହେଲାଣି ଗୋଟିଏ ଗାଡ଼ି କାମ ଭାଁ ଚାଲୁଥିବା ବେଳେ ଅନ୍ୟ ଗାଡ଼ିଟି ପଡ଼ି ରହିଛି। ରୋଗୀଙ୍କୁ ଗୋଟିଏ ୱାର୍ଡରୁ ଅନ୍ୟ ଏକ ୱାର୍ଡକୁ ସ୍ଥାନାନ୍ତରିତ କରିବା ପାଇଁ ବୁର୍ଲା ମେଡିକାଲରେ ରହିଛି ଦୁଇଟି ବ୍ୟାଟେରୀ ଗାଡ଼ି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବ ହେତୁ ଗୋଟିଏ ଗାଡ଼ି ପଡ଼ି ରହିଥିବା ବେଳେ ଆଉ ଗୋଟିଏ ଗାଡ଼ି ମନ ଇଚ୍ଛା ଚାଲୁଥିବା ଅଭିଯୋଗ ହୋଇଛି। ସରକାର ତ ସୁବିଧା କରିଛନ୍ତି, ଓଡ଼ିଶା ସରକାର ଧନ୍ୟବାଦ ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ମ୍ୟାନେଜମେଣ୍ଟର ଅଭାବର ଲାଗି କମ୍ୟୁନିକେସନ୍ ଡିଷ୍ଟର୍ବାନ୍ସ ରହୁଛି, ଯେଉଁଥିରେ ରୋଗୀମାନେ ସୁବିଧା ପାଇବାର କଥା ନାଇଁ କରିପାରବା। ଆଉ ଯେହେତୁ ଚାଳକର ଆବଶ୍ୟକତା ଅଛେ, ଆଉଟସୋର୍ସିଂରେ ଚାଳକ ଦେଇକିରି ସେଟାକେ ନିଶ୍ଚୟ ଚଳେଇ ପାରୁଛୁ, କିନ୍ତୁ ଦୁଃଖର କଥା ସେ ଅନେକ ପ୍ରକାର ଆଉଟସୋର୍ସିଂରେ ଲୋକଙ୍କୁ ନିଯୁକ୍ତି କରାଯାଉଛି, କିନ୍ତୁ ଏଇ ବ୍ୟବସ୍ଥାରେ କରାଯାଇନି, ସେଟା ଦୁଃଖଦାୟକ ଅଟେ। ଗୋଟେ ପକ୍ଷେ ରାଜ୍ୟ ସରକାର କହୁଛନ୍ତି ବୁର୍ଲା ମେଡିକାଲକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯାଉଛି, କୌଣସି ଅସୁବିଧାକୁ ସୁଯୋଗ ଦିଆଯିବନି। ଦୁଇ ଦୁଇଟା ବ୍ୟାଟେରୀ ଗାଡ଼ି ଦିଆଯାଇଥିଲେ ବି କର୍ତ୍ତୃପକ୍ଷଙ୍କ ଅବହେଳା, ନିଶ୍ଚିତ ଭାବରେ ଏଇଟା ତାଙ୍କ ଅବହେଳାରୁ ଗୋଟେ ଡ୍ରାଇଭର ଯୋଗାଡ଼ ହେଇପାରୁନି, ଯେଉଁଥିପାଇଁ ସାଧାରଣ ଲୋକ ସାଧାରଣ ରୋଗୀଙ୍କ ସେବାରେ ତାଙ୍କ ସେବା ବାଧାପ୍ରାପ୍ତ ହେଉଛି। ରୋଗୀଙ୍କ ମୌଳିକ ସେବାରେ ବୁର୍ଲା ମେଡିକାଲରେ ରୋଗୀମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଦାବି କରିବୁ ଯେ ଏଥିପ୍ରତି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଇ କୌଣସି ଡ୍ରାଇଭରକୁ ଯୋଗାଡ଼ କରି ଗାଡ଼ିକୁ କାର୍ଯ୍ୟକ୍ଷମ କରନ୍ତୁ। ଫଳରେ ଆଶୁ ଚିକିତ୍ସା ବିଭାଗରୁ ଗୁରୁତର ରୋଗୀଙ୍କୁ ୱାର୍ଡକୁ ନେବା ପାଇଁ ଷ୍ଟ୍ରେଚରରେ ଠେଲି ଠେଲି ନେଉଥିବା ଦେଖିବାକୁ ମିଳିଛି। ତେବେ ଏହି ବ୍ୟାଟେରୀ ଗାଡ଼ି କେଉଁ କାମକୁ ବୋଲି ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ଆଶୁ ଚିକିତ୍ସା ବିଭାଗ ସମ୍ମୁଖରେ ଗୋଟିଏ ବ୍ୟାଟେରୀ ଗାଡ଼ି ଛିଡ଼ା ହୋଇଥିଲେ ବି ଚାଳକ ନଥିବାରୁ ତାହା କାମରେ ଲାଗୁନାହିଁ। ଉକ୍ତ ଗାଡ଼ିଟି ଦୀର୍ଘ ଦିନ ହେବ ଏଭଳି ପଡ଼ି ରହିଥିବା ବେଳେ ତାହା ଅପରିଷ୍କାର ହୋଇଗଲାଣି। ତେଣୁ ଏଭଳି ହେଲେ ପୁଣି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କିଣା ହୋଇଥିବା ଏହି ବ୍ୟାଟେରୀ ଗାଡ଼ିଗୁଡ଼ିକ ନଷ୍ଟ ହେବା ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଏନେଇ ମେଡିକାଲ ଅଧୀକ୍ଷକ ଡାକ୍ତର ଜୟଶ୍ରୀ ଦୋରାଙ୍କୁ ପଚାରିବାରୁ ସେ କହିଛନ୍ତି ଗୋଟିଏ ଗାଡ଼ିରେ ଚାଳକ ନଥିବାରୁ ତାହା ବନ୍ଦ ରହିଛି, ଖୁବ୍ ଶୀଘ୍ର ଚାଳକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏବେ ଗୋଟେ ଗାଡ଼ି ଚାଲୁଛି ଯେଉଁଟା ଷ୍ଟିଭାର୍ଟ ପେସେଣ୍ଟ ନିଆ ଆଣ କରିବା ପାଇଁ ୟୁଜ୍ ହେଉଛି, ଆଉ ଆର ଗାଡ଼ିଟା ଟିକେ ଡ୍ରାଇଭରର ସଟେଜ୍ ଅଛି। ତେବେ ଏଭଳି ଘଟଣାକୁ ନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ, ଯାହାକୁ ନେଇ ଜୋର ଧରୁଛି ଦାବି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।